জয়জগন্নাথ গ্রুপ, ওয়েলকাম টু আওয়ার চ্যানেল। আজকে আমি বড় কথা টাকু মঞ্চে আমি অলরেডি পার্ট ওয়ান করছি, আজ পার্ট টু। তো সেতবেলে কোন হইতিলা সিংহঙ্গর স্ত্রীঙ্গর মৃত্যু হয়ে যাইতিলা, তো সিংহে কোন করতে পারি কিন্তু যাহা সব হইতিলা জমি বাড়ি সব করিকি বর্তমান কটক চলে আসলে। কাহাকু তার গোপাল, গোপাল মাইনর পড়ে। মাইনর মানে আগ বোধ সপ্তম ক্লাস মাইনর বলি। সিংহঙ্গর বর্তমান ভারী কষ্ট, পেনশন হয়ে গলানি ভারী অচল। ভারী কষ্ট মানে কোনো বর্তমান আর চাকরি নাই, বর্তমান সে পেনশন বলছে। ভারী অচল মানে চলিবাটা বহুত কষ্টকর হয়ে পড়ছে। এ ঘরে লোক লোটা কংসা যাহা দুই খণ্ড লা বিকি খাওছেন, কেমিতি চলছেন, যাহা কংসা বা পিতল যাহা সে যা বর্তমান পরিবার চলন পোষণ করছেন। চাকরিতে থাকাবেলে অতি কষ্টরে মাসকু দুই চারি অনা সঞ্চি সেভিংস ব্যাঙ্কে রাখিদিলে, কিছু রাখিদিলে মানে দুই চারি অনা কিছু কিছু পয়সা গরমারু তাহলে কোন করলে কিছু পয়সা রাখু। গোপাল পছরে মাইনর পড়ারে সব খরচ করে, গোপাল পাই যেতলে সে মাইনর পড়লে খরচ কর। সিংহঙ্গর প্রবল আশা, গোপাল পাস কলে সব কষ্ট মেটে সাইলেন্ট কর। তো সিংহঙ্গর প্রবল আশা, গোপাল পাস কলে সব কষ্ট মেটে। গোপাল মধ্যে কেতে থর ভরসা দিয়ে কলানি, বাপা হার করজ করি মতো পড়াও চাকরি করে শুয়ে। তো ভাবিলে যে মানে গোপাল যেমি মাইনর পাস করদি সব কষ্ট পড়াইব, কেমিতি কষ্ট পড়াইব, গোপাল যেমি হলে কোটি কোন না কিছু চাকরি করদেব। গোপাল মধ্যে ভাল পড়ুছিল, সে মধ্যে বাপা কহিলা বাপা কেমিতি কোন করিকি পয়সা মানে ধার করজ করা অছে কিন্তু মতো পড়াও, মু চাকরি করলে সে সব পয়সা সুজিবি। হরিসিংহর আর্ত প্রার্থনা দীনবন্ধু, হরিসিংহর আর্ত প্রার্থনা দীনবন্ধু প্রভু ভগবান শুনলে। গোপাল মাইনর পাস কলা, সিংহঙ্গর আনন্দর সীমা রহিলা নাহিঁ। সেই পুরনা পোস্টার পোস্টমাস্টার বাবু অছন্তি, সিংহে তাহাঙ্কু ধরি বহুত নিবেদন কলে। উপর হাকিম মানঙ্কর মধ্যে কিছু অনুগ্রহ দিলা, মানে গোপাল বর্তমান মাইনর পাস করিগলে। সেতবে কোন হচ্ছিল খালি পাঠ পড়লে চাকরি হয়ে যাচ্ছে, আর এমনি পরীক্ষা এসবু কিছু দেওয়া পড়ুনা, কম্পিটিশন বি নথিলে। আগ লোক মানে সেতবে চাকরি মিলু নথিলে, লোক পাঠ পড়ছে সে খোঁচা হবে কি কাই পাঠ পড়ছি না বলে তাকে আসিকি সমস্ত কবে আর তোমার চাকরি দিও প্লিজ করিও বলে কয়েকি, এমনি কয়েকি রিকোয়েস্ট করিকি জানবো সে কেউ না না মু এই চাকরি করি মতো ইচ্ছা অন্য গোটে ভালো চাকরি। তো সেতবে কোন ডাকি ডাকি চাকরি করা হবে, যেতলে মাইনর হয়ে গেল নিশ্চিত রূপে কোন হয়েছে বাকি চাকরি মিলে যাব, আর কেমিতি চাকরি মিলে যাব যেহেতু আগে সব পোস্ট মাস। হ্যাঁ সেতবে ছিলা বা পাঁচ পড়লে চাকরি মিলছিল বুঝলা, পাঁচ সাত মেট্রিক পড়ে মানে টেন্থ পড়ে মানে তোমার চাকরি মানে তোমার গোটে বড় চাকরি করে হল যাহা হলে মধ্যে মানে সে টাইমে তো গোটে ভালো ভালো চাকরি মানে টিচর বা কলেজ লেকচার মানে সেই টাইপ টিচর মানে আরামসে মিলে যাবে। তারপরে বাপা ধার ঘর হেলা গোপাল, তারপরে কোন হইলা আঙ্কর উপর হাত মানক মধ্যে কিছু অনুগ্রহ দিলা মানে বহুত আগ্রহ দিলা আঙ্ক প্রতি বহুত স্নেহ শ্রদ্ধা দিলা। গোপাল বর্তমান মক্রামপুর মফসল মানে গাঁ গহলি, গাঁ গহলি মক্রামপুর পোস্ট অফিসে সব পোস্ট মাস্টার নিযুক্তি হেলে হেলা। বেতন মাসকু কত টঙ্কা 20 টঙ্কা, বর্তমান সদর পোস্ট অফিসে 4 মাস কাম শিখি মফসল যিবি, যেহেতু মফসল তাকে ট্রেনিং দেওয়া পড়ব কেমিতি কোন ম্যানেজ করা পাই। তো সেতবে সে কোন হেলা পোস্ট মাস্টার সে সব পোস্ট মাস্টার সে হয়ে গেল হেলা, 4 মাস ট্রেনিং করলে মাসক দরমা 20 টঙ্কা হেলা। সেতবে 20 টঙ্কা মানে বহুত কিছু দিলা, বর্তমান 20 টঙ্কা হলে জলখিয়া আনি বলে পেট ভর্তি খাই পাই হেলা। হরে সিংহঙ্গর আনন্দর সীমা রহিলা নাহিঁ, অনবরত প্রভুঙ্কু অনাই মুন্ডিয়া মারিছন্তি, ধন্য প্রভু তুম্ভর করুণা ধুয়ো ক্ষীর গুহারে তুমি শুনি। চাকরি খবর আসিবা দিন রাতে বুড়া সিংহে নিরলারে বসি ঢের কান্দিলে, মানে আনন্দর আসু বহুত খুশির আসু, আজি বুড়ি দিলে বহুত আনন্দ হুয়া, তাঁর গোপাল হাকিমি চাকরি পাইলা, আনন্দ উৎসবের গড়ি যাওয়া। হায় অভাগী কপালরে দেখিবা নাই মানে তার মা বঞ্চিল বঞ্চি নাই দেখবাকু, হেউ হেউ তাঁর গোপাল তো হাকিম হেলা, প্রভু গোপালটিকে বর্তমান রক্ষা করুন। গোপাল প্রথম মাস দরমাটা পাই বুড়া হাতে দিল, বুড়ার আনন্দ কহিলে ন সরে গোড় তলে পড়ু না। পুয় হাকিম
ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ସେ ଶୋଇଲେ, ମାନେ 5 ଥର ଲେଖେ ଗଣିଲେ। ନୂଆ ପଇସା ମାନେ ପୁରା ପ୍ରଥମ ଦରମା। ଆର ଦିନ ସକାଳେ ଲଣ୍ଡ ଭଣ୍ଡ ହୋଇ ବଜାରକୁ ଧାଇଁଲେ, ମାନେ ବହୁତ ସ୍ପିଡ଼ରେ, କିଛି ଆଉ ଦେଖିଲେନି ମୁଁ କଣ ମାନେ କୁଆଡେ ଯାଉଛି କଣ, ବହୁତ ସ୍ପିଡ଼ରେ ଧାଇଁଲେ। କୁତା କୁରୁତା ଲୁଗା ଯାହା ଦରକାର କିଣା, ଯାହା ଯାହା କାହିଁକି ହେଲେ ଗୋପାଳ ହାକିମ ଯେହେତୁ ଭଲ ଭଲ ଡ୍ରେସ ପ୍ୟାଣ୍ଟ ପିନ୍ଧିବାକୁ ପଡିବ ତାକୁ, ତା ପାଇଁ ସବୁ ଜିନିଷ କିଣିକି ଆଣିଲେ। ଗୋପାଳ ଯେ ହାକିମ ହେଲାନି, କଣ ସେ ଯେ କଣ ସେ କଣ ଯେ ସେ ଲୁଗା ପିନ୍ଧିବ କଣ, ମାନେ କୋଉଟା ପିନ୍ଧିବ, କେମିତି ଯିବ ଅଫିସ, ସେ ସବୁ ବହୁତ ସେ ବହୁତ କଣ ହେଇଥିଲେ ଏକ୍ସାଇଟେଡ ହେଇଗଲେ। ହରି ସିଂ ଭେକ ଦେଖିଛି ନା ଭିକ, ଭେକ ଦେଖିଛି ନା ଭିକ, ମାନେ କଣ ତମର ପୋଷାକକୁ ଧରିକି ତମର ମର୍ଯ୍ୟାଦାଟା ଜଣାବ, ତୁମ ଷ୍ଟାଣ୍ଡାର୍ଡଟା ଜଣାବ। ତ ତମେ ଯଦି ଗୋଟେ ଭିକାରୀ ହେଇଥିବ, ତମେ ଗୋଟେ କୋଟ ବୁଟ୍ ସୁଟ୍ ପିନ୍ଧିକି ଯଦି ଭିକ ମାଗିବାକୁ ଥିବ, କେହି ବି ଭିକାରୀକୁ ଭିକ ଦେବେ, ସେ ତାକୁ ସେଇ ଭିକାରୀକୁ ଭିକ ଦେବେନି, ତ କେମିତି ଭିକାରୀ। ତ ଭେକ ଦେଖିବେ ତ, ମାନେ ପୋଷାକକୁ ଧରିକି ତମ ଲାଇଫ ଷ୍ଟାଇଲ ଷ୍ଟାଣ୍ଡାର୍ଡଟା ମାନେ ମପାଯାଏ, ସେହିପରି ପୋଷାକ ଲୋଡ଼ା। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି, ତାଙ୍କ ଅଫିସରେ 5 ଜଣ ବାବୁ ସବୁ ସାଙ୍ଗ ମିଶିକି ଇଂଲିଶ ଲେଖୁଛନ୍ତି, ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକୁ ମୁନ୍ସି ବାବୁ, ପୁରା ନାମ ହଉଛି ଗୋପାଳ ଚନ୍ଦ୍ର ସିଂ। ତ ମାନେ ସବୁବେଳେ କଥାବାର୍ତ୍ତା ସବୁ କାମ ହୁଏ, ସମସ୍ତେ ତାଙ୍କୁ ଗୋପାଳକୁ କଣ ବୋଲି ଡାକନ୍ତି, ଡାକୁ ମୁନ୍ସି ବାବୁ ବୋଲି ଡାକନ୍ତି। ତାଙ୍କ ପୁରା ନାମ ଥିଲା ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କଣ ନା, ବୁଢ଼ାଟାଏ ମଳିଆ ଲୁଗା ପିଠି ଘରେ କାମରେ ଲାଗିଛି। ମାନେ ହରି ସିଂ ଏତେ କଷ୍ଟ କରିକି ପିଲାକୁ ପାଠ ପଢେଇଥିଲା, କିନ୍ତୁ ଏବେ ଯେ ହାକିମ ହେଇଗଲା, ଯେତେବେଳେ ଷ୍ଟାଣ୍ଡାର୍ଡ ପୁରା ପୁରି ହେଲା, ହାଇ କ୍ଲାସ ଡୋମିନିକୁ ପଳେଇଲା, ହାଇ କ୍ଲାସ ରିଚ୍ ହେଇଗଲା, ଯେ ତମ ବାପା କହୁଛି ତମେ କଣ ଗୋଟେ ଏଣି ଗୋଟେ ଗନ୍ଧିଆ ଧୋତି ଯୋଡ଼େ, ମୁଁ ଗୋଟେ ହାକିମ, ଭଲ ଡ୍ରେସ ପ୍ୟାଣ୍ଟ ପିନ୍ଧିବା ଦରକାର ହେଲା। ଗୋପାଳ କେମିତି ଭଲ କରି ଦିଟା ଖାଇବ, ଗୋପାଳ ଗାଧୋଇଲା, ଓଦା ଲୁଗା ସୁଖା ହେଇନି, ପିଲାଟା କାମ କରିକି ଗନ୍ଧିଲାଣି, କିନ୍ତୁ ହରି ସିଂଙ୍କର ଚିନ୍ତା କଣ ଯେ ପିଲାଟା ଖାଇକି ଯିବ, ତା ପାଇଁ କଣ ଖାଇବାକୁ ପଡିବ, ତାର ଲୁଗାପଟା ଗାଧେଇଲା ନା ନାହିଁ, ଖାଇଲା ନା ନାହିଁ, କଣ ଖାଇବ, ଏସବୁ ଚିନ୍ତା କରୁଥିଲେ ଯେ ହରି ସିଂ ନିଜ ପ୍ରତି ଧ୍ୟାନ ନାହିଁ। ଆଗେ ବୁଢା ସିଂହେ ବେଳେ ବେଳେ କାମ କରୁଥିଲେ, ହରିନାମ କରୁଥିଲେ, କିଛି କିଛି ଧର୍ମ ମଧ୍ୟ କରୁଥିଲେ, ଧର୍ମ କର୍ମ ପୂଜା ପୂଜି ସବୁ କରିକି ମାୟା ମୋହ ଜଣା ନଥିଲା। ଏବେ କଣ ହେଲା, ମାୟା ମୋହ ବେଶୀ ହେଇଗଲାନି ଗୋପାଳ ପ୍ରତି, ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି, ଆଉ ସବୁ ଖାଇବା ପିଇବା, ତାର କୋଉ ଡ୍ରେସ ସଫା ହେଲା ନା ନାହିଁ, ଆଇରନ୍ ହେଲା ନା ନାହିଁ, ଏସବୁ ଚିନ୍ତା କଲେ। ବୋଧ କରୁ ହରି ଏସବୁ ଦେଖି ବୁଢା ଉପରେ ଖପା ହୋଇଗଲାଣି, ଅମକାଇ କହିଲେ ଆରେ ନିର୍ବୋଧ, ଏ କଣ କରିଛୁ, ଆଚ୍ଛା ବୁଝିବ, ମାନେ ହରି ମାନେ ଭଗବାନ, ମାନେ ଏସବୁ ତାର ବ୍ୟବହାର ଦେଖିକି, ଯେହେତୁ ସେ ମାୟା ମୋହରେ ବର୍ତ୍ତମାନ କଣ ହେଲାଣି ବେଶୀ ବାନ୍ଧି ହେଇଗଲାଣି, ତ ସତେ ଯେମିତି ଭଗବାନ କହୁଛନ୍ତି ବୁଢାରେ ଏତେ ତୁ ଏତେ ଆରେ ନିର୍ବୋଧ, ସରି ନିର୍ବୋଧ ମାନେ ବୋକା, ତୁ ଏ କଣ ସଂସାରରେ ବୁଝିଛୁ, ମାନେ ବେଶୀ ଜଡି ହୋଇଯାଇଛୁ, ମାୟା ମୋହ ବେଶୀଟା ଭଲ ନୁହଁ, ପରେ ବୁଝିବୁ ଯେ ମାୟା ମୋହ ବେଶୀ କଲେ କଣ ବୁଝିବୁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଲା, ବର୍ତ୍ତମାନ କିଛି ବଦଳିଲା, କଣ ମାନେ ଆଗ ଯେମିତି ସମ୍ମାନ ଦଉଥିଲେ ଏବେ ସେ ସମ୍ମାନ ଦଉନାହାନ୍ତି। ଏଣେ ବାପୁକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଂ ସିଂ ହୁଅନ୍ତି, ମାନେ ରାଗି ହେ ସେ ହେ ହେ କରିକି ଯୋଉ ସେମିତି ହୁଅନ୍ତି, ଏଟା ମୂର୍ଖଟା ଇଂରାଜୀ ଜାଣି ନାହିଁ, ମୂଲିଆ ଲୋକଟା ମଳିଆ ଲୁଗା ସବୁ ପିନ୍ଧୁଛି, ଏଟାକୁ ବାପ ବୋଲି ଡାକିବି ଲୋକେ କଣ କହିବେ, ଆକୁ ଯଦି ମୁଁ ବାପ ବୋଲି ଡାକିବି ମୋର ସମ୍ମାନ ପଡେ, ମଳିଆ ଲୁଗା ପିନ୍ଧିକି ଗୋଟେ ମାଫଚାଲି ଭଳି ଅଛି। ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ଠିଆ ହୋଇଥିଲେ, ମାନେ କିଛି ଜଣ ଶିକ୍ଷିତ ସ୍ତ୍ରୀ ଲୋକ ତାଙ୍କର କ୍ଲାସମେଟ୍ ବା ତାଙ୍କର ଚାକିରିରେ କରୁଥିଲେ, କିଛି ତାଙ୍କର କଲିଗ, ସେମାନେ ଆସିକି କଣ କଲେ ମଡର୍ଣ୍ଣ ଡ୍ରେସ ସବୁ ପିନ୍ଧିକି ସେଠି ଥିଲେ। ବୁଢ଼ାର ଦେହରେ କୁରୁତା ନାହିଁ, ମାନେ ବୁଢ଼ାଟା ତାଙ୍କ ବାପଡେ କିଛି ଡ୍ରେସ ପିନ୍ଧିନି, ସେମାନଙ୍କ ଆଗା ଦେଇ ଚାଲିଗଲା, କି ରଜା କି ଲଜା, ମାନେ ସେ ଝିଅ ଯାକ ଅଛନ୍ତି ତମେ କଣ ଡ୍ରେସଟା ନ ପିନ୍ଧିକି ପଳେଇଲ, ମୋର ମାନେ ସମ୍ମାନ ରହିବ ନା ନାହିଁ, ମୋର ଅପମାନ ହେଲା, ଇନସଲ୍ଟ ହେଲା ସେମାନେ, ଏଟାକୁ ବସାରୁ ନ ତୁଲିଲେ ଆଉ ଇଜ୍ଜତ ରହିବ ନାହିଁ, ବସାରୁ ମାନେ ତାଙ୍କ ଘରୁ ଯଦି ମୁଁ ଆକୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡିବ, ହେଲା ଇଏ ମୋର ସବୁ ମା ନିଜ ସମ୍ମାନ ସବୁ ମୋର ତଳେ ପକେଇଦେବ। ଦିନେ ଡାକୁ ମୁନ୍ସି ବାବୁ ବାପକୁ କହିଦେଲେ, ଦେଖ ତୁମେ ମୋର କିଛି ଉପକାର କରିନାହୁଁ, ଇଚ୍ଛା ହେଲେ ବସାରେ ନହ ନହେଲେ ଚାଲିଯାଅ, ତମେ ମୋର କଣ ଉପକାର କରିଦେବ, ମୁଁ ତ ପାଠ ପଢିଲି ମୁଁ ଚାକିରି କରିବି, ତମେ ମୋତେ କଣ କର। କିନ୍ତୁ ସେଇ ପିଲା ହିଁ ତଳ ଦିନେ କହୁଥିଲା ଯେ ତମେ ବାପା କରଜ କରିକି ଆଣ, ମୁଁ ପାଠ ପଢିବି, ଭଲ ମଣିଷ ହେବି, ସବୁ ସବୁ ସୁଝିଦେବ, ମାନେ ପରିବର୍ତ୍ତନ ହୁଏ, ମଣିଷ ଯେତେବେଳେ ଉଚ୍ଚ ସ୍ଥାନକୁ ଯାଏ ସେତେବେଳେ ତାର ବ୍ୟବହାର କେମିତି ହୁଏ ସେଟା ତାର ମାନେ କଣ ହୁଏ ସେଟା ତାର ଜଣାପଡେ ପରିସ୍ଥିତି ଅନୁସାରେ, ହେଲା। ଆଉ ସେଥିପାଇଁ ଭଲ ସଂସ୍କାର ଯଦି ପିଲାକୁ ଦିଆଯାଇଥିବ ତାହେଲେ ସେ କେତେ ଉଚ୍ଚ ପଦବୀ ଗଲେ ମଧ୍ୟ ଯାହାକୁ ଯେମିତି ଯେତିକି ସମ୍ମାନ କରିପାରିବ ସେ କରିବ। ତ ଆଉ ଦେଖ ବାବୁମାନେ ତୁମ ଦୁଆରରୁ ଆସିଲେ ତୁମ ଘରୁ ବାହାରକୁ ନାହିଁ, ତମେ ଦେଖ ତମେ କିଛି ତମେ ଯଦି ଦରକାର ଇଚ୍ଛା ରହିବ ରୁହ ନହେଲେ ନାହିଁ, ଆଉ କିଏ ବାପୁ ମାନେ ହାକିମ ମାନେ ଯଦି କିଏ ଆସିଥିବେ ଘରକୁ, କିଏ ଯଦି ଘରକୁ ଅତିଥି ଆସିବେ ତାହେଲେ ତମେ ଏ ବସାରୁ ବାହାରିବ ନାହିଁ, ତାଙ୍କ ଆଗକୁ ଆସିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା, ଭୁଁ କରି ବସିପଡ଼ିଲା, କାନମୁଣ୍ଡା ଭାଁ ମାନେ ମାନେ କାନରେ ମାନେ ସେମିତି ଅତ୍ୟୁତ୍ସାହ ହେଇଗଲା, ମାନେ
କାନ ଗୋଟେ ଯୋଉ ଯେମିତି ମାଡ଼ ବାଜିବ ବୋଲି ଗୋଟେ କାନକୁ ଯଦି ଜୋର ବାଡ଼େଇବ ବୋଲି କହିଲେ କାନଟା କଣ ହେଇଯିବ, ଯୋଉ ଗିରିକି ବାଜିଲେ ହେଇଯାଉନି ସେମିତି କିଛି ଶୁଭା ଗଲାନି ବହୁତ ସମୟ ପର୍ଯ୍ୟନ୍ତ। କାହାକୁ କହିବ ଏ କଥାଟା, କାହାକୁ କହିବ? ପୁଅ କଥା ତ, ମାନେ ଇଏ ହଉଛି ପୁଅର କଥା, ଘର ଭିତର କଥା, ଘର କଥା ବାହାରକୁ କହିଲେ କଣ ହବ, ଭଲ ନାହିଁ ତ, ସମସ୍ତେ ସେଟା ହିଁ କାନ ମାରିବେ। ଅଜାଗା କାହାକୁ ଦେଖି ନିଜେ ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଅଜାଗା ନା ତମେ ନିଜେ ଦେଖିପାରିବ ନା କାହାକୁ ଦେଖେଇ ପାରିବ, ହେଲା ମାନେ ପ୍ରାଇଭେଟ ପାଇଁ ଯାହାକୁ ମନର କଥା କହନ୍ତା ସେ ଯାଇଛି, କାହାକୁ କହିଥାନ୍ତା? ବୁଢ଼ୀକୁ କହିଥାନ୍ତା? ବୁଢ଼ୀ ତ ବର୍ତ୍ତମାନ ଉପରେ, ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡୁ କନାଇଲା, କେହି ଭରସା ନାହିଁ, କେହି ନାହିଁ ତା କଥା କହିବା ପାଇଁ। ବୁଢା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ, ତା ଅର୍ଥ ମନେ ସବୁବେଳେ ପକାଏ। ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ, କହିଲା କି ନାଇଁ ନାଇଁ ଆଉ କାନ୍ଦିବି, କାଳେ ମୁଁ କାନ୍ଦିଲେ ସେ ଅଭିଶାପଟା ପଡ଼ିଯିବ ମୋ ପୁଅ ଉପରେ, କାଳେ ଅମଙ୍ଗଳ ହବ। ଗୋପାଳ ବାବୁ କାଲି ସକାଳେ ମଫସଲ କାମ ଜାଗାକୁ ଯିବେ ବୁଢାକୁ ଜଣାଇ ନାହାନ୍ତି, କିନ୍ତୁ କାଲିକି ଜଏନ କରିଛନ୍ତି ଚାକିରି, 4 ମାସ ଟ୍ରେନିଂ ହେଲେ ଏବେ ଜଏନ କରିବେ, କିନ୍ତୁ ଏଇ କଥାଟା ବି ସେ ବାପାକୁ କହିନାହାନ୍ତି। ସକାଳୁ ଉଠିଲେ ଅବଜ୍ଞା ଭାବରେ କହିଲେ ଏ ବାବା ମୁଁ ମଫସଲ ବାହାରିଲି, ମାନେ ସେ କିଛି କହିଲାନି, ଅବଜ୍ଞା ଭାବରେ ହଁ ମୁଁ ଯାଉଛି ଏମିତି କହିଦେଇକି ପଳେଇଲି, ଜିନିଷ ପତ୍ର ସବୁ ଘେନି ଆସୁ, ଯୋଉ ସବୁ ବେଡିଂ ପତ୍ର ଅଛି ସବୁ ଭୂମି ତମେ ଯାଅ, କେତେ ବା ଜିନିଷ ବୁଝି ଖବରଦାର ମୂଲିଆ କରିବି ନାହିଁ, ଗଲେ ତୁମେ ଜାଣ ମୁଁ ପଇସା ଦେବି, ବେଶୀ ତ ମୋର ଜିନିଷ ନାହିଁ, ତଥାପି ଖବରଦାର ମୂଲିଆ କିଛି କରିବ ନାହିଁ, ଯଦି ମୂଲିଆ କରିବ ତାହେଲେ ସେ ମୂଲିଆକୁ ପଇସା ତମେ ଦେବ ମୁଁ ଦେବି। ବାବୁ ପୋଷାକ ପିନ୍ଧି କାଖରେ ଛତା ଚାକି ବାଡ଼ି ଘୁରାଇ ଘୁରାଇ ଚାଲିଲେ, କିଏ? ଗୋପାଳ ବାବୁ। ହାକିମ ହେଇଗଲେ ପରା, ବୁଢା କଣ କରିବ, ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟାଏ ମୁଠୁରୀ ବାନ୍ଧି ପୁରା ମୁଠୁରୀ ବାନ୍ଧି ମୁଣ୍ଡାଇଲା, ଗୋଟେ ଗୋଟେ ଯୋଉ ପୁଜୁଳି ବାନ୍ଧିକି କରୁଛନ୍ତି ସବୁ, ଗୋଟେ କନାଟେ ପକେଇକି ତା ଉପରେ ସବୁ ଜିନିଷ କଟିଲା, ଭିଡ଼ାଭିଡ଼ି କରି ବାନ୍ଧିଲା, ବାନ୍ଧିକି ପଳେଇଲା। ଚାଲି ପାରୁନାହିଁ, ଦେହରେ ମଧ୍ୟ ବଳ ନାହିଁ, ଆଖିକୁ ବେଳେ ବେଳେ ପାଣି ବାହାରି ପଡୁଛି, ମାନେ କାନ୍ଦ ବାହାରି ପଡୁଛି ଲୁହ, 10 ଜାଗା ବସି ସଞ୍ଜ ସକାଳ ସରିକି ମକ୍ରାମପୁରରେ ପହଞ୍ଚିଲା, କୋଉଠି ଟିକେ ବସି ପଡ଼ିଲା ହାଲିଆ ଲାଗୁଛି। ଡେରି ହେବାରୁ ବାବୁ ଖଜିତ ଟାଏ କଲେ, ମାନେ ଗାଳି କଲେ, ବାବୁ ମାନେ ଗୋପାଳ ବାବୁ ବା ଚାକିରି ହେଇଗଲା ହାକିମ ହେଇଗଲେ ନା ବାପାକୁ ଗାଳି କରିଥିଲା। ବୁଢା ଗୁମ୍ ହୋଇ ବସି ଥକା ମେଣ୍ଟାଉଛି, ବର୍ତ୍ତମାନ ବୁଢା ଥକା ମେଣ୍ଟ ମାନେ ବସିଲା, ଆଉ କିଛି କଣ କହିବ, ଗୁମ୍ ହେଲେ ଧୀର କିଛି ନ କହିବି ଥକା ମେଣ୍ଟିଲା। ବାବୁ ସକାଳୁ ସଞ୍ଜ ଅଫିସକୁ ଯାଆନ୍ତି, ସକାଳୁ ଯିବେ ସେ ସଞ୍ଜକୁ ଯାଇଥିଲେ, ବୁଢାକୁ ମୁହଁ ବୁଝି ବସାରେ କାମ ପାଇଟିରେ ଲାଗିଥିଲେ, ବୁଢାଟା ମୁହଁ ବୁଝି ମାନେ କୁଆଡେ ବାହାରେ ନ ଯାଇକି ବସାରେ ସବୁ କାମ କରୁଥିବ, ଏଠି ଯାଇ ବାପ ପୁଅ ଦୁଇଜଣ ଏକ ଜାଗାରେ ବସି ଦୁଇଟା ଦୁଃଖସୁଖ କଥା ହଉଥିଲେ, ଏ କଥା କେହି କେବେ ଦେଖିନାହିଁ, କାରଣ ଗୋପାଳ ଆଉ ତା ବାପା କେବେ ହେଲେ ବସିକି କଣ ଖାଇଲ ପିଇଲ କଥାବାର୍ତ୍ତା ଏସବୁ କିଏ ଦେଖି ନାହିଁ। ଡାକମୁନସିଲ ମଫସଲ ଗୋଟାଏ ହାକିମ, ଗାଁ ଗହଳି ଡାକମୁନସିଲ କହିଲେ ବଡ଼ ଚାକିରି, ବଡ଼ ଅଫିସର ହେଲେ ତାକୁ ଡାକମୁନସିଲ କହିଲେ ବଡ଼ ସମ୍ମାନ, କେତେ ଲୋକ ଆସି ଦଣ୍ଡବତ କରି ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି ମୁଣ୍ଡିଆ ମାରିକି ପ୍ରଣାମ କରିକି ଯାଉଛନ୍ତି, ମୂର୍ଖ ବୁଢ଼ାଟା କଣ ଜାଣେ ଯେ ତାଙ୍କ ସାଙ୍ଗରେ କଥା କହିବେ, ମାନେ ସେ କହୁଛି ଯେ ସମସ୍ତେ ହାଇ କ୍ଲାସ ସବୁ ଲୋକମାନେ ଆସିବେ ସମସ୍ତେ ସମ୍ମାନ ଦେଇକି ଯିବେ, ବୁଢା ବାପା ସହିତ କଥା ହେଲେ କଣ ମିଳିବ। ତାପରେ ଗୋପାଳ ବାବୁ ବାପାକୁ ନ ଶୁଣେ ଗୋଟାଏ କନ୍ୟା ଠିକ କରିଛି, ତାଙ୍କ କଣ କଲେ ତାଙ୍କ ପାଇଁ ସ୍ତ୍ରୀଟେ ଖୋଜିବା ଆରମ୍ଭ କରିଛନ୍ତି, ବାପାକୁ କହିନାହାନ୍ତି ଡାଇରେକ୍ଟ ସ୍ତ୍ରୀ ଖୋଜି ଦେଇଛନ୍ତି, ହେଲା ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ, କନ୍ୟାକୁ ବିବାହ ହେଲେ ମାନେ କଣ ହଉଛି ତାଙ୍କର ଜାତି କୂଳ ଅଛି, ଅନ୍ୟ ଗୋଟେ ଜାତି ଅଛିକୁ ସେ ନିଜେ ନିଜେ ଠିକ କରିଦେଇଛନ୍ତି ବାହା ହେବେ, ଯେହେତୁ ଅନ୍ୟ ଜାତିର ତାହେଲେ ଜାତି କୂଳରେ ତାକୁ କଣ କରିବେ, ସମାଜରେ ସେଟା ଗ୍ରହଣଯୋଗ୍ୟ ନୁହଁ। ବୁଢା ବହୁତ କାନ୍ଦିଲା ଯେ ମୁଁ ଜାତି ପଳେଇବ ଏସବୁ କିଏ ଶୁଣେ, କଣ କରିବ, ବୁଢାଟା ରାଜି ହେଲା। ତାପରେ ଲାଷ୍ଟ କଣ କରିବ, ଆଉ ଗୋଟେ ତ ପୁଅ ଆଉ ତାକୁ କଣ କହିପାରିବି, ଲାଷ୍ଟ କହିଲେ ଯାହା କରୁଛୁ କରେ ଆଉ କଣ କରିବ। ତାପରେ ବୁଢା ଦେହରେ ମଫସଲ ପାଣି ଚଢିଲା ନାହିଁ, ମାନେ ଗାଁର ଯୋଉ ପାଣି ଯେହେତୁ କଟକରେ ରହିଯାଇଛି ତାକୁ ଗାଁ ପାଣି ଠିକସେ ଖାପ ଖୁଆଇଲା ନାହିଁ, ଜ୍ଵର ହେଲେ ଖୁଁ ଖୁଁ କରି କାଶେ, ସେ କାଶଟା ରାତିକି ବେଶୀ ହୁଏ, କାଶେ ରାତିଟା ବେଶୀ ହୁଏ କାଶଟା। ବାବୁଙ୍କର ଶୋଇବାରେ ହରକତ ଥିଲା, ମାନେ ଶୋଇବାରେ ଟିକେ ଠିକସେ ନିଦ ହଉନି, ପିଅନକୁ ହୁକୁମ ଦେଲେ ବୁଢ଼ାଟାକୁ କିଆ ବାଡ଼ରେ ଫୋପାଡ଼ ଦେଇ ଆସ, ସେ ବଗିଚାରେ ନେଇକି ଫିଙ୍ଗି ଦିଅ ତାକୁ, ପିଅନଟା ମୂର୍ଖ, ସେ ପିଅନଟା ମୂର୍ଖ ସତ, ଇଂରାଜୀ ନା ପଢି ଜାଣିନି କିନ୍ତୁ ତାର ଗୋଟେ ହୃଦୟ ଅଛି, ବିଚାର କଲା କଣ ଏ ବୁଢା ରୋଗୀଟିକୁ କିଆ ବାଡ଼ରେ ଶୁଆଇ ଦେବି, ମାନେ ଏତେ ବୁଢ଼ାଟାକୁ ଏତେ ରୋଗ, ମୁଁ ଖାଲି ଆମ ବାବୁଙ୍କର ମାନେ ହାକିମ କଥା ଶୁଣିକି ତାଙ୍କ ବାପାଙ୍କୁ କଣ ଫିଙ୍ଗେଇ ଦେବି। ଦିନେ ବୁଢ଼ାର ଭାରି ଜ୍ଵର, 3 ଦିନ ଖାଇ ନାହିଁ, ଅଧରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା, ବାବୁ ତ ଭାରି ଖପା, ବୁଢା ଛାତିରେ 2ଟା ଇଂରେଜୀ ଘୁଷି ମାରିଲି, ମାନେ ହେ ଷ୍ଟୁପିଡ୍ ନନ୍ସେନ୍ସ ଏସବୁ ଯୋଉ କହୁନାହାନ୍ତି କି, ଗାଡ଼ି ଡିଜାଟା କରିଦେଲେ, ବିଛଣା ପତ୍ର ସବୁ ବାହାରକୁ ଫୋପାଡ଼ି ଦେଲେ, ବୁଢା ଗାଁକୁ ପଳାଏ, ସବୁ ବିଛଣା ପତ୍ର କଲୁ, ବୁଢା କହିଲା କଲ ମୁଁ ଗାଁକୁ ପଳେଇବି, ଏଇଠି ମୁଁ ରହିବି ନାହିଁ। ପାଖରେ ଥିବା ଖୁବ ଭଲ ଲୋକ ଠାରୁ ଶୁଣାଯାଇଛି ଗୋପାଳ ବାବୁଙ୍କର ମନ ସେଇଠାରୁ ବଡ଼ ଦିନ, ମାନେ ସେଦିନ ଠାରୁ ଗାଁରେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଆଉ ଏଣେ ବୁଢା ଗାଁକୁ ଆସି ତାର ଯେଉଁ 2 ମାଣ ଜମିଥିଲା ତାକୁ ଚାଷରେ ଲଗେଇଦେଲା, ହେଲା ଭାଗରେ ଲଗେଇଦେଲା, ମାନେ ସେ ରହିବ ଗୋଟେ ଅନ୍ୟ ଜଣେ କି ଚାଷ କରିବ, ଘରେ ବସି ଧାନ ପାଏ, ପେନସନ ତ ମିଳୁଛି,
ପେନସନ ଟଙ୍କାରେ ଲୁଗାପଟା ତୂଳ ଲୁଣ ଖର୍ଚ୍ଚ ସବୁ ଜଣେ ମଣିଷ କଣ ହବ, ଗାଁରେ ଚଳି ଯିବାଟା ବହୁତ ସହଜ, ସରିଗଲେ କାଶ ହେଲା ଠାରୁ ବୁଢା ଟିକେ ଟିକେ ଅଫିମ ଧରିଛୁ, ମାନେ ସେ ଯୋଉ ସିଗାରେଟ ପିକା ବିଡ଼ି ଏ ସବୁ ତମର ଅଫିମ ଜିନିଷ ସେସବୁ ଟିକେ ବ୍ୟବହାର କରୁଛୁ, ସେ ସବୁ ଖର୍ଚ୍ଚ ବେଶ ଚଳେ, ସବୁ ଖିଆ ପିଆ ମଧ୍ୟ ଭଲସେ ଚଳୁଛି, ଘର ଠାରେ ପିଣ୍ଡାରେ ବସି ହରିନାମ ମଧ୍ୟ କରେ, ଉଛୁଣି ବାପ ଦୁହେଁ ବାପ ପୁଅ ଦୁହେଁ ଖୁସି, ମାନେ କଣ ହଉଛି ଦି ଜଣ ଯାକ ବହୁତ ଖୁସି, ପୁଅ ବହୁତ ଖୁସି ତା ସ୍ତ୍ରୀକୁ ଧରିକି, ଭଲ ହେଲା ବୁଢା ଗାଁରେ ପଳେଇଲା ଏଇଠୁ ମୋଠୁ ଛାଡ଼ିକି, ପୁଅ ବାପା ମଧ୍ୟ ବହୁତ ଖୁସି ଯେ ମୁଁ ଯୋଉ କଷ୍ଟ ପାଉଥିଲି ମୁଁ ଏଭଳିଆ ପୁଅ ଜନ୍ମ କରିକି, ମାନେ କଣ ହେଲା ମୁଁ ବହୁତ ଗୋଟେ ବଡ ଭୁଲ କରିଦେଇଛି, ଏଭଳି ପୁଅ ପୁଳାଙ୍ଗାର ହେଲା, ଏଭଳି ପୁଅ ଥିଲେ କେତେ ନଥିଲେ କେତେ, ତାପରେ 15 ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଏ, ତ ବାପା ମା ହେଲେ ଖୁସି, ବାପ ପୁଅ ଦି ଜଣ ଖୁସି ହେଲେ, ତମେ ଆମେ ହଉଛୁ ପାଠକ ଶ୍ରୋତା ଆମେ ମଧ୍ୟ ଖୁସି ହେବୁ ହେଲା, ସମସ୍ତେ ଖୁସିରେ ରହିଲେ ଆଉ ହେଲା। ଚାଲ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର ଅଛି, କରିଦେଇ ପାରିବ ନା ଡାକିବି ମୁଁ, ଆନ୍ସର କହିବି ନା କରିଦେଇ ପାରିବ, ଦେଖ 1 ନମ୍ବର 2 ନମ୍ବର ହେଇପାରିବ, ସରଳ ଭାଷାରେ ବୁଝାଇ ଦିଅ, 3 ନମ୍ବର ବି ହେଇପାରିବ, 4 ନମ୍ବର ହଉଛି ରକମ ପ୍ରକାର ମଫସଲ ଗାଁ ଅଞ୍ଚଳ, ମାନେ ଏହିଠୁ ବାଛିକି ଲେଖିବ ହେଲା, ମାଲ ମତା ଜିନିଷ ପତ୍ର, ଇଜ୍ଜତ ମହତ ଅଛି କି ଇଜ୍ଜତ ମର୍ଯ୍ୟାଦା ହବ ହେଲା, ତାପରେ ଫଜିତ ଗାଳି ହରକତ ନିନ୍ଦା ବି ହବ ଯେ ଦେଖିବା, ହରକତ ହଇରାଣ, ହାଜର ଉପସ୍ଥିତ, ହାଲ ପରିସ୍ଥିତି ମାନସିକ ସ୍ଥିତି ବା ଅବସ୍ଥା, ମିଜାଜ ମିଜାଜ ବୋଲି ମଧ୍ୟ ସେ ଅବସ୍ଥା ହେବ ହେଲା, ତାପରେ ଗାରଡାଣି ଯୋଡିବ ହେଲା, ଏଟା ଅଛି ମାନେ ବାକି ଉପରଟାକୁ କମ୍ପ୍ଲିଟ କରିବ, ଇଞ୍ଜାମ ନିଯୁକ୍ତି ହବ ହେଲା, ଦେଖ ଇଞ୍ଜାମ ନିଯୁକ୍ତି ଦେଖିକି ଲେଖିବ, ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି, ତାପରେ ହଉଛି ମେହରବାନୀ, ମେହରବାନୀ ମାନେ ଦୟା, ମେହରବାନୀ ଦୟା, ମେହରବାନୀ ଦୟା ମାନେ ଆହ୍ଲା ସମସ୍ତଙ୍କ ପାଇଁ ମେହରବାନୀ କରନ୍ତି, ମୁସ୍କିଲ କଷ୍ଟ କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ, ମୁକରିର ମାନେ ପ୍ରଶଂସାର ସହିତ କାର୍ଯ୍ୟ, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ, ଆଉ ଗୋଟେ ହେଲା ବାହାଲ ପ୍ରଶଂସାର ସହିତ କାର୍ଯ୍ୟ ନା, ସରି ବାହାଲ ମାନେ ଥଇଥାନ୍ତି ତ, ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଥାନ୍ତି, ତାପରେ ତାକୁ ଅନୁଚ୍ଛେଦ ଲେଖିବ, ଏଇଟାକୁ ନେଇକି ଗୋଟେ କରିବ ବାକ୍ୟ ବ୍ୟବହାର କରିବା, ବଜ୍ର ପଡିବା ଅର୍ଥ ବିପତ୍ତି ପଡିବା, ଗୋପାଳର ମା ମରିବା ଠାରୁ ହରିସିଂହ ମୁଣ୍ଡରେ ବଜ୍ର ପଡିଥିଲା, ଭେକ ଦେଖି ଭିକ ମାନେ ପୋଷାକ ଦେଖି ଆଚରଣ ବ୍ୟବହାର, ପୋଷାକ ଦେଖି ବ୍ୟବହାର, ତ ଲୋକଙ୍କୁ ଭେକ ମାନେ ଭେକ ଦେଖି ଭିକ କରିବା, ଭେକ ଦେଖି ଭିକ ଦେବା ଉଚିତ, ତାର ଅର୍ଥ ବ୍ୟବହାର ଲୋକଙ୍କ ବ୍ୟବହାର ଦେଖି ତାଙ୍କୁ ସେ ଅନୁସାରେ ଆମେ ଆଚରଣ କରୁଥିଲୁ, ଚକେ ଗଲେ 12 ହାଟ ଅର୍ଥ ସମୟ ପରିବର୍ତ୍ତନଶୀଳ, ସମୟ ସତ୍ୱରେ ସବୁକିଛି ବଦଳି ଯାଏ, ଯେମିତିକି ଚକେ ଗଲେ 12 ହାଟ, ଚାଲି ନ ଜାଣି ବାଟର ରୁଟ ଅର୍ଥ ନିଜର ଭୁଲକୁ ଘୋଡ଼ାଇ ଅନ୍ୟ ଉପରେ ଦୋଷାରୋପ କରିବା, ରାସ୍ତାରେ ମୁଁ ଝୁଣ୍ଟି ଗଲି କିନ୍ତୁ କହୁଛି ଯେ ରାସ୍ତାରେ ଝୁଣ୍ଟି ଯିବାରେ ପଥର ପଡ଼ିଥିଲା ଯୋଉ ରାସ୍ତାରେ ଝୁଣ୍ଟି ଗଲି କିନ୍ତୁ ଭୁଲ ଥିଲା ଚାଲି ନ ଜାଣି ବାଟରେ ଦୋଷ କଲି, ସେଭଳିଆ ସନ୍ଧି ବିଶେଷ ଉଚ୍ଚ ଆସ୍ଥା ଉଚ୍ଚ ଯୁକ୍ତ ଆସ୍ଥା, ମୁଦ୍ରିତ ଅବସ୍ଥା ମୁଦ୍ରିତ ଯୁକ୍ତ ଅବସ୍ଥା, ପରସ୍ପର ପରହ ପରହ ପର ତାପରେ ବିଶ୍ୱର୍ଗ ଦେବ ପରହ ଯୁକ୍ତ ପର ମତାମତ ମତ ଯୁକ୍ତ ମତ କେତୋଟି ପ୍ରଶ୍ନ ତମେ ନିଜେ ତିଆରି କରିବ ହେଲା, ଭୁଲ ଶବ୍ଦକୁ ଠିକ କରିବ, ମୁକରିର ମାନେ ଯୋଉ ଗ୍ରାମାର ପର୍ସନଟା ହର୍ଷ ହେଇ ଦୀର୍ଘ ଇଏ ସବୁକୁ ତମେ ଠିକ କରିବ, ବାସ ଆଉ କିଛି କାମ ଫକୀର ମୋହନଙ୍କ ପଡ଼ିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ କରିପାରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ସୋ ଥ୍ୟାଙ୍କ ୟୁ ଫର ୱାଚିଂ।